ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ଅନେକ ବିଷୟ ନେଇ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହୋଇପଡ଼େ। ଅନେକ ସମୟରେ ସେ ଏପରି ଭୟଭୀତ ହୋଇପଡ଼େ ଯେ ସେ ଆଗକୁ ବଢ଼ିବା ନିମନ୍ତେ ଆଉ ସାହସ କି ଧୈର୍ଯ୍ୟ ପାଏ ନାହିଁ। ମାତ୍ର ଆପଣ ଜାଣନ୍ତି, ମନୁଷ୍ୟ ଏହି ସମଗ୍ର ଜଗତରେ କେଉଁ ବିଷୟକୁ ନେଇ ସବୁଠାରୁ ବେଶୀ ଭୟଭୀତ? ଏହା ଅନ୍ୟ କୌଣସି ବିଷୟ ନୁହେଁ, ମାତ୍ର ମୃତ୍ୟୁ। ମୃତ୍ୟୁ ଏପରି ଏକ ବିଷୟ, ତାହା ଛୋଟ କି ବଡ଼, ଧନୀ କି ଗରିବ, ସାଧୁ କି ଅସାଧୁ, କାହାରିକି ଛାଡ଼ି ନଥାଏ। ସେ ସମସ୍ତଙ୍କୁ ତାର ଫାନ୍ଦରେ ଏପରି ପକାଇ ଦିଏ ଯେ ତା କବଳରୁ କେହି ମଧ୍ୟ ବାଦ୍ ପଡ଼ିନଥାନ୍ତି। ଧର୍ମଶାସ୍ତ୍ର ଆମକୁ ଏ ଶିକ୍ଷା ଦିଏ ଯେ ମୃତ୍ୟୁ ହେଉଛି ପାପର ବେତନ। ଏହି ଜଗତରେ ଅନେକ ବିଦ୍ୱାନ, ଦାର୍ଶନିକ, ଧର୍ମଗୁରୁ, ରାଜା ଓ ସମ୍ରାଟ ତଥା ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଜଣେ ମୃତ୍ୟୁରୁ ଜୟଲାଭ କରିନାହାନ୍ତି। ସମସ୍ତେ ମୃତ୍ୟୁ ବରଣ କରିଛନ୍ତି, ସମସ୍ତେ ମୃତ୍ୟୁ ଦ୍ୱାରା ପରାଜିତ। ମାତ୍ର ଆପଣ ଜାଣନ୍ତି, ଜଣେ ଅଛନ୍ତି ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ଯିଏ ମୃତ୍ୟୁରୁ ପୁନରୁତ୍ଥାନ ହୋଇଛନ୍ତି। ସେହି ବ୍ୟକ୍ତି ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ସେ ଆପଣଙ୍କୁ ମୃତ୍ୟୁରୁ ଜୟଲାଭ କରିବା ପାଇଁ ସାହାଯ୍ୟ କରିପାରନ୍ତି। ହଁ ପ୍ରିୟ ବନ୍ଧୁ, ଇତିହାସ ଏ ବିଷୟରେ ସାକ୍ଷ୍ୟ ଦିଏ ଯେ ପ୍ରଭୁ ଯୀଶୁ ତାଙ୍କ ମୃତ୍ୟୁ ପରେ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ସେ ଆଜି ମଧ୍ୟ ଜୀବିତ ଓ ଅନନ୍ତ କାଳ ସ୍ଥାୟୀ ଅଟନ୍ତି। ସେ ଏବେ ସ୍ୱର୍ଗରେ ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଯିଏ ତାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଆଜି କ'ଣ ଆପଣ ଜୀବନ ପାଇବାକୁ ଚାହାନ୍ତି କି? ମୃତ୍ୟୁକୁ ଅତିକ୍ରମ କରିବାକୁ ଚାହାନ୍ତି କି? ତେବେ ପ୍ରଭୁ ଯୀଶୁ ଏକମାତ୍ର ପଥ ଅଟନ୍ତି। ସେ ଏକମାତ୍ର ମାର୍ଗ ଅଟନ୍ତି, ଯିଏ ଆପଣଙ୍କୁ ମୃତ୍ୟୁରୁ ଜୀବନ ଦେଇପାରନ୍ତି। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏକଥା କହନ୍ତି, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। ଏଣୁ ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ କରିବେ, ସେ ସେମାନଙ୍କୁ ମୃତ୍ୟୁରୁ ପୁନରୁତ୍ଥିତ ହେବା ପାଇଁ ଶକ୍ତି ଦେବେ। ଆପଣ କ'ଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆପଣଙ୍କ ପାଇଁ ଶୁଭ ସମୟ। ଆପଣ ତାଙ୍କଠାରେ ବିଶ୍ୱାସ କରି ମୃତ୍ୟୁର ଭୟରୁ ରକ୍ଷା ପାଇପାରିବେ।